ଆଉ ମକ୍ସିରା ଓ ତୁ ଦି ଘର ଯାଇଥିଲେ ମାଇ ଘରକେ ତାହେଲେ ମାଇ ଘର ତ ଫିରେଇ ଦେଇଛନ୍ ତାହେଲେ ଆମେ କାଁ କର ମାରେ ବାବୁଛେ ଯିମା ହରେ ଦୁତି ଚଲିଲେ ନିଜ ସଦନ ସେ ନିଜ ସଦନ ରାଧାପୁରେ ବିଜେ ଭଗବାନ ଧୀରେ ଧୀରେ ଭିତରକୁ ଗଲେ କବାଟରେ କର ମାରିଦେଲେ ହରି ମାରିଦେଲେ ସଧିରେ ଡାକନ୍ତି ବନ ମାଲି ଗମାଇ ବନ ମାଲି ହେ ଉଠରା ଧାମର ଦୁଃଖୀ ସଂଖାଲି ହେ ମୋର ନାମ ଅଟେ ମାୟାଧର ଗମାଇ ମାୟାଧର ହେ ଦେହ ବିନ୍ଧୁଛି ଅନଙ୍ଗ ସ୍ୱର ଦିଅ ଗୋ ସଖୀ ତୁଇ ରତି ଦାନ ଗୋ ମାଇ ରତି ଦାନ ଉଠାବାର ଲାଗି ପଡ଼ବା ନାଇଁ ବିମାନିନି ଦିନ ରାଇ।